ବଂଲାଦେଶରେ ହିନ୍ଦୁ ପ୍ରିନ୍ସିପାଲଙ୍କୁ କରାଗଲା ଅପମାନିତ, ଦିଆଗଲା ନିର୍ଯାତନା। ମୁସଲମାନ କଟ୍ଟରପନ୍ଥୀ ବେକରେ ଜୋତାର ମାଳ ପକାଇଲେ, ବାଇକ୍ ଜଳାଇଲେ। ନୁପୁର ଶର୍ମାଙ୍କ ଫଟୋ ସେୟାର କରିଥିବା ପିଲାଙ୍କୁ ମାଡ଼ ମାରୁଥିବା ବେଳେ ତାଙ୍କୁ ବଞ୍ଚାଇଥିଲେ ସମ୍ପୃକ୍ତ ପ୍ରିନ୍ସିପାଲ। ବଂଲାଦେଶରେ କଟ୍ଟରପନ୍ଥୀ ମୁସଲମାନମାନଙ୍କର ଭିଡ଼ ଏକ ହିନ୍ଦୁ ସ୍କୁଲର ପ୍ରିନ୍ସିପାଲଙ୍କୁ ସାର୍ବଜନୀନ ଭାବେ ଅପମାନିତ କରିବା ଓ ନିର୍ଯାତନା ଦେବାର ଫଟୋ ଓ ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ବଂଲାଦେଶର ଏହି ପ୍ରିନ୍ସିପାଲଙ୍କର କେବଳ ଏତିକି ଭୁଲ ଥିଲା ଯେ ଜଣେ ହିନ୍ଦୁ ଛାତ୍ରଙ୍କ ଉପରେ ମୁସଲମାନ ଭିଡ଼ ମାଡ଼ ମାରୁଥିବା ବେଳେ ସେ ଉକ୍ତ ଛାତ୍ରଙ୍କୁ ସେମାନଙ୍କ କବଳରୁ ବଞ୍ଚାଇଥିଲେ। ଏହି ପିଲାଟି ନୁପୁର ଶର୍ମାଙ୍କ ଫଟୋକୁ ସେୟାର କରିଥିବା କାରଣରୁ ମୁସଲମାନ ଭିଡ଼ ତାଙ୍କୁ ନିର୍ଯାତନା ଦେବାକୁ ଚେଷ୍ଟା କରୁଥିବା ବେଳେ ସମ୍ପୃକ୍ତ ପ୍ରିନ୍ସିପାଲ ତାଙ୍କୁ ରକ୍ଷା କରିଥିଲେ। ଏ ଘଟଣା ପରେ କଟ୍ଟରପନ୍ଥୀ ଇସଲାମୀ ଭିଡ଼ ପ୍ରିନ୍ସିପାଲଙ୍କୁ ସାର୍ବଜନୀନ ଭାବେ ଅପମାନିତ କରିଥିଲେ। ସବୁଠାରୁ ବଡ଼ କଥା ହେଲା ଯେ ଏହି ସାର୍ବଜନୀନ ଅପମାନ ବେଳେ ବଂଲାଦେଶର ପୋଲିସର କର୍ମଚାରୀମାନେ ସେଠାରେ ଉପସ୍ଥିତ ଥିଲେ, ହେଲେ ସେମାନେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପରିବର୍ତ୍ତେ ନିରବଦ୍ରଷ୍ଟା ସାଜିଥିଲେ। ଏହି ସମ୍ପୂର୍ଣ୍ଣ ଘଟଣାଟି ଏକ ଫେସବୁକ୍ ପୋଷ୍ଟରୁ ଆରମ୍ଭ ହୋଇଥିଲା। ଜଣେ କଲେଜ ଛାତ୍ର ନୁପୁର ଶର୍ମାଙ୍କ ଫଟୋକୁ ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ। ଏହି ପୋଷ୍ଟ ପରେ କଟ୍ଟରପନ୍ଥୀମାନେ ହିନ୍ଦୁ ଛାତ୍ରଙ୍କୁ ହଇରାଣ ହରକତ ଓ ନିର୍ଯାତନା ଦେବା ଆରମ୍ଭ କରିଥିଲେ। ତେବେ ସେତେବେଳେ କଲେଜର ପ୍ରିନ୍ସିପାଲ ସ୍ୱପ୍ନ କୁମାର ବିଶ୍ୱାସ ସେଠାରେ ପହଞ୍ଚି ମାମଲାକୁ ଶାନ୍ତ କରିଥିଲେ। ଏହାପରେ ସ୍ଥାନୀୟ କଟ୍ଟରପନ୍ଥୀମାନଙ୍କୁ ଏହାର ସୂଚନା ମିଳିଥିଲା ଓ ସେମାନେ ସଙ୍ଗେ ସଙ୍ଗେ ସେଠାରେ ପହଞ୍ଚି ପ୍ରିନ୍ସିପାଲ ଓ ଦୁଇଜଣ ଅନ୍ୟ ଶିକ୍ଷକଙ୍କ ବାଇକ୍ରେ ନିଆଁ ଲଗାଇ ଦେଇଥିଲେ। ତାପରେ ସେମାନେ ସାର୍ବଜନୀନ ଭାବେ ପ୍ରିନ୍ସିପାଲଙ୍କ ବେକରେ ଜୋତାର ମାଳ ପିନ୍ଧାଇଥିଲେ। ଏ ଘଟଣା ପରେ ପ୍ରିନ୍ସିପାଲ ଅତ୍ୟନ୍ତ ଭୟଭୀତ ହୋଇଯାଇଛନ୍ତି। ସେ କାହା ସହ ସମ୍ପର୍କରେ ନାହାନ୍ତି ଓ ନିଜ ଘରେ ଆଉ ରହୁନାହାନ୍ତି। ଏ ଘଟଣା ପରେ ସେଠାରେ ସ୍ଥାନୀୟ ସଂଖ୍ୟାଲଘୁ ହିନ୍ଦୁମାନଙ୍କ ମଧ୍ୟରେ ପ୍ରବଳ ଉତ୍ତେଜନା ଅସନ୍ତୋଷ ଦେଖାଦେଇଛି। ସଂଖ୍ୟାଲଘୁ ହିନ୍ଦୁମାନେ ଏହାର ପ୍ରତିବାଦରେ ରାସ୍ତାକୁ ଓହ୍ଲାଇଥିବା ଜଣାପଡ଼ିଛି। ସେମାନେ କହିଛନ୍ତି ଯେ ଏହି ମାମଲାରେ ପ୍ରିନ୍ସିପାଲଙ୍କ ସହ ଏଭଳି ବ୍ୟବହାର କେବଳ ଏଇଥିପାଇଁ ହେଲା ଯେ ସେ ହିନ୍ଦୁ। ତାଙ୍କର ଉକ୍ତ ଘଟଣା ସହ କୌଣସି ପ୍ରକାର ସମ୍ପର୍କ ନଥିଲା, ତଥାପି ସେ ହିନ୍ଦୁ ହୋଇଥିବା କାରଣରୁ ତାଙ୍କୁ ଏଭଳି ଭାବେ ସାର୍ବଜନୀନ ଭାବେ ଅପମାନିତ କରାଯାଇଥିବା ସେମାନେ କହିଛନ୍ତି। ଏହି ଘଟଣା ପୋଲିସ ଶହ ଶହ ଲୋକଙ୍କ ସାମ୍ନାରେ ଘଟିଥିଲେ ସୁଦ୍ଧା କେହି ଏହାର ପ୍ରତିକାର ଓ ପ୍ରତିବାଦ କରିନଥିଲେ। ବଂଲାଦେଶ ସରକାର ଓ ପ୍ରଶାସନ ବଂଲାଦେଶୀ କଟ୍ଟରପନ୍ଥୀମାନଙ୍କ ଆଗରେ କେତେ ଅସହାୟ ତାହା ଏହି ଘଟଣାରୁ ସ୍ପଷ୍ଟ ହେଉଛି ବୋଲି ସଂଖ୍ୟାଲଘୁ ହିନ୍ଦୁମାନେ କହିଛନ୍ତି।